ଜଣେ କାଠୁରିଆ ଥିଲା। ସେ ସବୁଦିନ ଟାଙ୍ଗିଆଟିଏ ଧରି ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ଜଙ୍ଗଲରୁ ଶୁଖିଲା କାଠ ହାଣି ବଜାରରେ ବିକ୍ରି କରୁଥିଲା। ଯାହା ଟଙ୍କା ପଇସା ପାଉଥିଲା ସେଥିରେ ଚଳୁଥିଲା। ଦିନେ ସେ ନଦୀ ପାଖରେ ଥିବା ଗଛରେ ଚଢ଼ି କାଠ ହାଣୁଥିଲା। ତା ହାତରୁ ଟାଙ୍ଗିଆଟି ଖସିଯାଇ ପାଣିରେ ପଡ଼ିଗଲା। ନଦୀରେ ବହୁତ ପାଣି ଥିଲା। ସେ ନଦୀରେ ବୁଡ଼ି ଟାଙ୍ଗିଆ ଖୋଜିବାକୁ ସାହସ କଲା ନାହିଁ। ଗଛରୁ ଓହ୍ଲାଇ ମନ ଦୁଃଖରେ ବସିଗଲା। ଏହି ସମୟରେ ନଦୀ ପାଣିରୁ ଜଳଦେବତା ଉପରକୁ ଉଠି ଆସିଲେ। ତାଙ୍କ ହାତରେ ସୁନାର ଟାଙ୍ଗିଆଟିଏ ଥିଲା। ଜଳଦେବତା ପଚାରିଲେ, ଏଇଟା କ'ଣ ତୁମର? ଲୋକଟି କହିଲା, ହେ ଜଳଦେବତା, ମୁଁ ଗରିବ ଲୋକ, ସୁନା ଟାଙ୍ଗିଆ କେଉଁଠୁ ପାଇବି? ଏଇଟା ମୋର ନୁହେଁ। ଜଳଦେବତା ପାଣି ଭିତରେ ବୁଡ଼ିଗଲେ। କିଛି ସମୟ ପରେ ଗୋଟିଏ ରୂପାର ଟାଙ୍ଗିଆ ଧରି ଉପରକୁ ଆସିଲେ। କାଠୁରିଆକୁ କହିଲେ, ନିଅ, ଏଇଟି ତୁମର ଟାଙ୍ଗିଆ। କାଠୁରିଆ କହିଲା, ନା ନା ନା, ଏଇଟା ତ ରୂପାର ଟାଙ୍ଗିଆ, ଏଇଟା ମୋର ନୁହେଁ। ଜଳଦେବତା ପାଣି ଭିତରେ ପୁଣି ବୁଡ଼ିଗଲେ। ଏଥର ଲୁହାର ଟାଙ୍ଗିଆଟି ହାତରେ ଧରି ପାଣି ଉପରକୁ ଆସିଲେ। କାଠୁରିଆକୁ କହିଲେ, ଏଇଟା କ'ଣ ତୁମର ଟାଙ୍ଗିଆ? କାଠୁରିଆ ତା ଟାଙ୍ଗିଆକୁ ଦେଖି ଭାରି ଖୁସି ହେଇଗଲା। କହିଲା, ହଁ, ଏଇ ଲୁହା ଟାଙ୍ଗିଆଟା ମୋର। କାଠୁରିଆ ସତ କଥା କହିବା ଦେଖି ଜଳଦେବତା ଖୁସି ହୋଇଗଲେ। କାଠୁରିଆକୁ ତା ଲୁହା ଟାଙ୍ଗିଆ ସାଥିରେ ସୁନା ଓ ରୂପାର ଟାଙ୍ଗିଆ ପୁରସ୍କାର ଭାବରେ ଦେଲେ। ତାପରେ ପାଣି ଭିତରେ ଲୁଚିଗଲେ। କାଠୁରିଆ ଜଳଦେବତାଙ୍କୁ ନମସ୍କାର କରି ଖୁସି ମନରେ ଘରକୁ ଫେରିଲା।